ଠିକ କିଏ ଜାଣିଥିଲେ ଧାମନଗରରେ ବିଜେପି ଜିତିବ ନବୀନ ବାବୁ ଏଇନା କହୁନି ଆମେ ଜାଣିଥିଲୁ ତମେ ଜାଣିଥିଲ 42 ଜଣ ଏମ୍ଏଲ୍ଏ ଯାଇ ପଇସା ଧରିକି ବଇଥିଲେ କ'ଣ ଫୁଲ କି ବାଣ୍ଟୁଥିଲେ ସେଗୁଡ଼ା କାମ ନୁହଁ ଲୋକ ଆହୁରି ଚତୁର ହେଲେଣି ନେତାମାନଙ୍କ ଅପେକ୍ଷା ପ୍ରତ୍ୟେକ ବିଷୟରେ ଟିକନିକ ଲୋକ ବୁଝିସାରିଲେଣି ବୁଝୁଛନ୍ତି ଯେଉଁଟା ଧାମନଗରରେ କଲେ ଧାମନଗରରେ ଯେଉଁ ଲାଷ୍ଟ ମିଟିଂ ବିଜେଡ଼ିର 15,000 ଲୋକ 500 ଧରି ସେଇଠି କ୍ରସ୍ କରୁଥିଲି ମୁଁ ସେ ରାଲି ଦେଖିଲେ ସେ ଶଙ୍ଖ ଦେଖିଲେ ସେ ପତାକା ଦେଖିଲେ ସେ ବ୍ୟାନର ଦେଖିଲେ ସେ ନେତାଙ୍କୁ ଦେଖିଲେ ତେମ ଭାବେ ଜିତିକି ଅଛନ୍ତି କିନ୍ତୁ କାଉଣ୍ଟିଂ ହେଲା ବେଳକୁ ବିଜେପି ଆସୁଛି ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହେବ ଭାରତ ବର୍ଷରେ କହିହେବନି ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ ତାଳି ମାରିଦେଲେ ଯେଉଁ ଗେଟ୍ ଖୋଲିଯାଉଛି ତାକୁ ପ୍ରତିରୋଧ କରିବା ପାଇଁ ସଚେତନ କରିବା ପାଇଁ ଧାମନଗରର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ପଇସାକୁ ପଇସା ନେଲେ ଖାଇଦେଲେ ଧୂଳି କରିଦେଲେ ଟ୍ରକ୍ ଟ୍ରକ୍ ମଦ ଟ୍ରକ୍ ଟ୍ରକ୍ ମାଛ ଟ୍ରକ୍ ଟ୍ରକ୍ ଖାସି ମାଛ ଟ୍ରକ୍ ଟ୍ରକ୍ କୁକୁଡ଼ା ସବୁ ଖାଇଦେଲେ ଝାଡ଼ା ବସିଦେଲେ ପଦ୍ମ ଫୁଲକୁ ଚିପିଦେଲେ।